ହଇ ହୋ ମନ୍ତ୍ରୀ ବାବୁ, ସେ ଅଭିଟା ଟିକେ ଜେଲରେ ପଡ଼ିଛି, ତାକୁ ଟିକେ କୋଳେଇବ ଟିକେ। କ'ଣ ହେଲା? ନା ନା, ସେ ରହିଲେ ପିଲାମାନେ ଫୁସୁଲି ଯିବେ, ଅନ୍ୟ ପିଲାମାନଙ୍କର ମନ ଅଲଗା ହେବ। ଆଉ ତାକୁ ଟିକେ ଜଲ୍ଦି ବାହାର କର। କିଅଁ କରିବନି ହୋ? ତମ ଇଲେକ୍ସନରେ ବି ଆମେ ମୁଣ୍ଡ ପୁରେଇବୁନି ତାହେଲେ। ଜଲ୍ଦି ଫୋନ୍ କର ତାକୁ ନହେଲେ। ଇଏ କ'ଣ ସବୁବେଳେ କଲ୍ କରୁଛି? ହ୍ୟାଲୋ, ଶୁଭୁନି କି ତୋତେ? ଥରେ କହିଲେ ଜଣା ପଡ଼ୁନାହିଁ? ହାଁ, ସମସ୍ତେ ଗୋଟେ କଥା ମନେ ରଖ, କାକା ଇଲେକ୍ସନ୍ ନିଜେ କରେ ଆଉ ସିଲେକ୍ସନ୍ ବି ନିଜେ କରେ, ଆଉ ସେଥିରେ ଯାହାକୁ ଟିକେ ଅସୁବିଧା ଲାଗିଲା ତାକୁ ଡିଲିସନ୍ କରେ, ବୁଝିହେଲା? ସବୁବେଳେ ମନେ ରଖ। ହଁ, କ'ଣ ହେଲା? ଅଭି ଆଇଲାଟି? ଆଉ ଆଇଲା ତ, ସେଥିରେ କ'ଣ ଏମିତି ହଉଛ? ବୁଝିହେଲା? ହଇଓ, ତମର ତ ଆମ ସହିତ ଭଲ, ଆଉ ତମେ ଏମିତି କି ଆମ ମୁହଁ ଫୁଲେଇ ବଇଛ, ହସୁନା। ଏମିତି କ'ଣ ଲୁଚିଲା ଭଳିଆ ହସୁଛ? ମନ ଖୋଲି ହସ, ଦେହ ସୁସ୍ଥ ରହିବ, ବୁଝିହେଲା? ଆମ ଭଳିଆ ଦେଖୁନ ଆମେ ହସୁଛୁ, ବୁଝିହେଲା? ସତରେ ନା?